es muy chiquita para que ir, ¿sí? Claro, son su quiche. Bajar a su alma. Un progreso para que dije. ଚଉରାକୁ ପକେଇ ଦେଇଛି ଏପଟେ ଘର ଆଉ ସେପଟେ ତାଙ୍କର ପକେଇଛନ୍ତି ବା ବଢିଆ କରୁଛନ୍ତି ଆଉ ମୁଁ କୁଦେଲି ଆଗ ବଢିଆ ହେଇଛ ଆରେ ବାପରେ ରୋଷେଇ ଘର ଯାଇ ନେଇଯାଇଛ ଏଇଟା ରିୟା ପକେଇ ଦେଇଛି ନେଟ୍ରୁ ଦେଖି ଟିକେ ଟିକେ କରୁଛି ଆଉ ଏଇଟା ଭାଉଜ ପକେଇଛନ୍ତି ଆଉ ମୁଁ ଘର ଗୁଡ଼ାକରେ କରିଦେଇଥିଲି ଆଉ ଛାଡ଼ିଯିବ ନା କ'ଣ ସେଇଆ।